ସାବଧାନ ଓଡ଼ିଶା, ଆଜିଠୁ ଓଡ଼ିଶାରେ ହେବ କାଳବୈଶାଖୀ ବର୍ଷା। ତାତିରୁ ମିଳିବ ଆଶ୍ୱସ୍ତି, ହେବ ପ୍ରବଳ ବର୍ଷା, ଏହି ଜିଲ୍ଲାକୁ ସତର୍କ ସୂଚନା। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ଏହିସବୁ ସ୍ଥାନରେ ତାଣ୍ଡବ କରିବ କାଳବୈଶାଖୀ। ହୋଇପାରେ କୁଆପଥର ମାଡ଼, ବଜ୍ରପାତର ବିପଦ। ସାବଧାନ ଓଡ଼ିଶା, କାରଣ ପୁଣି ପାଣିରେ ଭିଜିବ ସାରା ଓଡ଼ିଶା। ଓଡ଼ିଶାକୁ ଭିଜାଇବା ପାଇଁ ଏବେ ପୁଣି ଥରେ ମାଡ଼ି ଆସୁଛି ପ୍ରବଳ ବର୍ଷା। ତେବେ ବର୍ତ୍ତମାନ ସମୟରେ ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବଲାଙ୍ଗୀର ଜିଲ୍ଲାର ଏକ ସ୍ଥାନରେ ଏକ ଅଟୋ ଉପରେ ଯାତ୍ରୀମାନଙ୍କ ଉପରେ ଖସି ପଡ଼ିଛି ଏକ ବିରାଟକାୟ ଗଛ। ଫଳରେ 2 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ଆଉ ଏହାରି ଭିତରେ ଓଡ଼ିଶା ପାଇଁ ଆହୁରି 3 ଦିନ ଯାଏଁ ଏହି କାଳବୈଶାଖୀ ବିପଦ ରହିଛି ବୋଲି ଆଶଙ୍କା କରାଯାଉଛି। ଫଳରେ ଲୋକଙ୍କ ମନରେ ଏବେ ବିପଦର ସଂକେତ ଦେଖାଦେଇଛି। ତେଣୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏହାରି ଭିତରେ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଜାରି ରହିଛି। ତେବେ ଏମିତି ସ୍ଥିତି ଆଜି ଦେଖାଦେବ, କିନ୍ତୁ ଅପରାହ୍ନରେ ଏହା ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇ ରବିବାରଠାରୁ ଏହା ଆଗକୁ ବଢ଼ିବ। ତେବେ ଆଜିଠାରୁ ଆସନ୍ତା 30 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସୂଚନା ଅନୁଯାୟୀ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଆଦିରେ ତାପମାତ୍ରା ଅଧିକ ରହିବା ସହ ଏହି ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ଲହରୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଆର୍ଦ୍ର ପାଣିପାଗ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ତେବେ ଅନ୍ୟପକ୍ଷରେ କାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଥିବା ବେଳେ ଶନିବାର ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀ କାରଣରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ସମୟରେ ବଜ୍ରପାତ ସହ କୁଆପଥର ମାଡ଼ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବଜ୍ରପାତ ଓ କାଳବୈଶାଖୀ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମିଳିଥିବା ସୂଚନା ଅନୁସାରେ ଆଜିଠାରୁ କାଳବୈଶାଖୀ ପ୍ରଭାବ ବଢ଼ିବା ସହ ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ତେବେ କାଳବୈଶାଖୀ ଜନିତ ସ୍ଥିତି ବୃଦ୍ଧି ହେବାକୁ ଥିବାରୁ ରବିବାରଠାରୁ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଏହି 3 ଦିନ କାଳବୈଶାଖୀ ବର୍ଷାକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, today news.